ନମସ୍କାର, କିଚେନ୍ ସ୍ପାଇସ୍ ସୁଇଟ୍ ଆଣ୍ଡ ମସ୍ତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବୁ ଯେଉଁ ଆମର ଚୁନା ମଣ୍ଡା ପିଠା, ଯେଉଁଟାକି ଆମର ପ୍ରଥମେ ନଡ଼ିଆକୁ ଏମିତି ଭାଜି ନେବେ କରିକି। ତାପରେ ଭାଜି ହେଇସାରିଲା ପରେ ତାପରେ ସେଥିରେ ଟିକେ ପାଣି ନେଇଯିବେ। ପାଣିଟା ଟିକେ ଗରମ ହେଇଗଲା ପରେ ତା ଦେହରେ ଆପଣ ଚିନି ପକାଇଦେବେ, ଯେଉଁଟାକି ଆପଣଙ୍କର ଗୋଟେ କପ୍ରେ କପେ ହେବ। ତ ସେଟାକୁ ଭଲସେ ଟିକେ ଆପଣ ଶିରା ହେବା ଯାଏଁ ତାକୁ ଟିକେ ଆଞ୍ଚରେ ବସେଇକି ରଖିବେ। ଟିକେ ଗରମ ହେଇଯିବ। ତାପରେ ସେଥିରେ ଯେତେବେଳେ କଲର୍ ଆସିଯିବ ଟିକେ ଟିକେ ଚିନି ପାଣିରେ, ସେତେବେଳେ ଆପଣ ଜାଣିଯିବେ ଯେ ସେଥିରେ ସେ ଭଲସେ ଶିରାଟା ହେଇ ଆସିଲାଣି। ନହେଲେ ଆପଣ ଚେକ୍ ବି କରିପାରିବେ, ଯେଉଁ ପାଣିରେ ପକାଇକି ଆପଣ ଦେଖନ୍ତି, ଯେଉଁଟାକି ଶିରା ଠିକ୍ ହେଇଛି ନା ନାହିଁ। ତାପରେ ଆମେ ନଡ଼ିଆ କୋରା ପକାଇଦେବା। ତାପରେ ସେଟାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଆମେ ଟିକେ ଏମିତି ସବୁବେଳେ ନାଡ଼ିବା, ଯେମିତିକି ସେ ଟିକେ ଭଲସେ ହେଇଯିବ ନଡ଼ିଆ କୋରାଟା। ନଡ଼ିଆ କୋରା ହେବା ପାଇଁ ଆପଣଙ୍କୁ ମିନିମମ୍ 10 ମିନିଟ୍ କି 5 ମିନିଟ୍ ଲାଗିବ। ତାପରେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ସେଟାକୁ କାଢ଼ି ସାରିଲା ପରେ ତାପରେ ଆମେ ସେଥିରେ ସେଇ କରେଇରେ କଢ଼େଇରେ ଆମେ ଆଉ ଟିକେ ପାଣି ନେଇଯିବା। ଆମର ଟିକେ 4 କପ୍ କି 5 କପ୍ ଖଣ୍ଡେ ଆମେ ଏଥିରେ ପାଣି ନେଇଯିବା, ଆମର ଯେଉଁ ଚୁନାର ଖଳି ଧରିବା ପାଇଁ। ଆମର ଏପଟେ ମୟୂରଭଞ୍ଜ ପଟେ ଆମର ଖଳି କୁହାଯାଏ। ଆପଣଙ୍କର କ'ଣ କୁହାଯାଏ, ଆପଣ ଟିକେ କମେଣ୍ଟରେ ଜଣାଇବେ। ତାପରେ ଆମେ ଏମିତି ସେଟାକୁ ଟିକେ ଭଲସେ ଖଳିଟା ଧରି ନେବା ଗରମ ପାଣିରେ। ତାକୁ ଆମେ ଏମିତି ଆଞ୍ଚ ମିଡ଼ିୟମ୍ ସାଇଜ୍ର ଦେଇକି, ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ମିଡ଼ିୟମ୍ ଦେବେ, ଚୁଲିରେ ଦେଲେ, ଚୁଲିରେ କଲେ ବି ଆପଣ ଟିକେ ମିଡ଼ିୟମ୍ ସାଇଜ୍ରେ ତାକୁ ଆଞ୍ଚ ଦେଇକି କରିବେ। ତାପରେ ଆମର ମଣ୍ଡା ପିଠା ଅଧା ହେଇସାରିଲାଣି। ମୁଁ ଭିଡ଼ିଓ କରିତେ ଭୁଲି ଯାଇଥିଲି। ତାପରେ ଏଇ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ମଣ୍ଡା ଥିଲା, ଏଇଟା ହେଇଗଲା। ତାପରେ ଏଟାକୁ କମ୍ପ୍ଲିଟ୍ କରିଦେଲେ ମୋ ବୋଉ। ତାପରେ ଏଥିରେ ଆମେ ଦବାକୁ ସିଝେଇବା ପାଇଁ ଗୋଟେ ଆମର ଇଟଲି ଫାର୍ମରେ ନେଇଯିବା। ତା ଦେହରେ କିଛି ମଣ୍ଡା ଦିଆ ହେଇସାରିଲାଣି, ଆଉ କିଛି ମଣ୍ଡା ଏଥିରେ ଆମେ ରଖିଦେଲୁ। ତାପରେ ଆମେ ଆକୁ ଭଲସେ ସିଝିବା ପାଇଁ ଆମେ ଛାଡ଼ିଦେବୁ ମିନିମମ୍ 20 ମିନିଟ୍। 20 ମିନିଟ୍ ଧରନ୍ତୁ, 20 ମିନିଟ୍ ଖଣ୍ଡେ ଛାଡ଼ିଦେବୁ। ତାପରେ ହେଇ ଦେଖନ୍ତୁ, ମଣ୍ଡା ହେଇଗଲା। ଆଉ ଇଏ କେମିତି ଆପଣଙ୍କର, ଆପଣ ପଟେ କେମିତି କ'ଣ ବନାନ୍ତି, ଆଉ କିଛି ଆଡ଼୍ କରିକି ମୋତେ ଜଣାଇବେ। ୟାକୁ କ୍ଷୀର ମଣ୍ଡା, କ୍ଷୀର ଦେଇକି ବି ଆଡ଼୍ କରିକି ବି ଆପଣ କ୍ଷୀର